ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଭାରତ ବର୍ଷରେ ଏମିତି ଏକ ମନ୍ଦିର ବିଷୟରେ, ଯେଉଁଠି ଭଗବାନଙ୍କର ମୂର୍ତ୍ତିରେ ମଧ୍ୟ ତାଙ୍କର ହୃଦୟ ଆଜି ବି ଜୀବିତ ଅଛି? ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଲେ। ସେଠାରେ ଏମିତି ମାନ୍ୟତା ଅଛି କି ଯେବେ ପୁରୁଣା ମୂର୍ତ୍ତି ଜାଗାରେ ନୂଆ ମୂର୍ତ୍ତି ସ୍ଥାପନ କରାଯାଏ, ସେବେ ପୁରୁଣା ମୂର୍ତ୍ତିରୁ ହୃଦୟଟିକୁ ବାହାର କରି ନୂଆ ମୂର୍ତ୍ତିରେ ଲଗାଯାଏ। ଆଉ ସେହି ସମୟରେ ପୁରା ସହରର ଇଲେକ୍ଟ୍ରିସିଟି ବନ୍ଦ କରିଦିଆଯାଏ, ଯାହାଦ୍ୱାରା କି ସେହି ହୃଦୟକୁ କେହି ନ ଦେଖି ପାରନ୍ତୁ। ଯଦି ବି ଏହା କିଏ ଦେଖିଦିଅନ୍ତି ତ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ଏ ମନ୍ଦିରଟି ହେଲା ପୁରୀର ଭବ୍ୟ ଜଗନ୍ନାଥ ମନ୍ଦିର। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଜାଣିବା ଭଗବାନ ଜଗନ୍ନାଥଙ୍କ ମନ୍ଦିର ବିଷୟରେ 10ଟି ରହସ୍ୟ, ଯାହା ବିଷୟରେ କି ବିଜ୍ଞାନ ଜଗତ ବି ପ୍ରମାଣ ଖୋଜି ପାଇପାରିଲେନି। ନମ୍ବର 1। ବନ୍ଧୁଗଣ, ଆପଣମାନେ ତ ଦେଖିଥିବେ, ସବୁ ପତାକା ପବନର ଦିଶାରେ ଉଡ଼େ, କିନ୍ତୁ ଆମର ପ୍ରଭୁ ଜଗନ୍ନାଥ ମନ୍ଦିରରେ ତାହା ଓଲଟା ହୁଏ। ଯେଉଁ ଦିଗରେ ପବନ ବହେ, ତାର ଅପୋଜିଟ୍ ସାଇଡ୍ରେ ପତାକାଟି ଉଡ଼େ। ଏପରି କାହିଁକି ହୁଏ, ଆଜି ଯାଏ ତାର ସଠିକ୍ ତଥ୍ୟ ଜଣାପଡ଼ୁନାହିଁ। ତା ସହିତ ପ୍ରତିଦିନ ଏ ପତାକା ବଦଳାଯିବ। ଯଦି କିଛି ବି କାରଣବଶତଃ ଗୋଟେ ଦିନ ବି ପତାକା ବଦଳା ନଯାଏ, ତେବେ ମନ୍ଦିରଟି 18 ବର୍ଷ ଯାଏ ବନ୍ଦ ହୋଇଯିବ। ନମ୍ବର 2। ଏହି ମନ୍ଦିରଟିର ଉଚ୍ଚତା ପାଖାପାଖି 14 ଫୁଟ। ମନ୍ଦିର ତଳେ ଛିଡ଼ା ହେଲେ ମନ୍ଦିରର ଛାଇଟିକୁ ଦେଖିବା ଅସମ୍ଭବ। ସେହି ଛାଇରେ ବି ଗୋଟିଏ ରହସ୍ୟ ରହିଛି। ଏହି ମନ୍ଦିର ଆକାରରେ ଏତେ ବଡ଼, କିନ୍ତୁ ସକାଳେ, ଦ୍ୱିପହରେ କିମ୍ବା ସନ୍ଧ୍ୟାରେ ଯେତେବେଳେ ବି ମନ୍ଦିରଟିକୁ ଦେଖିବ, ତାର ଛାଇ କେତେବେଳେ ବି ପଡ଼େ ନାହିଁ। ନମ୍ବର 3। ମୁଖ୍ୟ ମନ୍ଦିରରେ ଭଗବାନ ବିଷ୍ଣୁଙ୍କର ଚକ୍ର ଅବସ୍ଥିତ। ଏହି ଚକ୍ରକୁ ଯିଏ ଯେଉଁ କୋଣରୁ ଦେଖିଲେ ବି ତାହା ସିଧା ହିଁ ଦେଖାଯାଏ। ଏହି ଚକ୍ର ଅଷ୍ଟଧାତୁ ଦ୍ୱାରା ନିର୍ମିତ, ଯାହାକୁ ବହୁତ ପବିତ୍ର ମନେ କରାଯାଏ। ନମ୍ବର 4। ଆପଣମାନେ ଜାଣିଥିବେ, ସବୁ ସମୁଦ୍ରରେ ପବନ ସମୁଦ୍ରରୁ ଭୂମି ଆଡ଼କୁ ଆସେ, କିନ୍ତୁ ଏଠାରେ ତାହାର ଓଲଟା ହୁଏ। ଭୂମି ଆଡ଼ୁ ପବନ ସମୁଦ୍ର ଆଡ଼କୁ ଯାଏ। ନମ୍ବର 5। ଆପଣମାନେ ତ ଜାଣିଥିବେ, ଯେତେ ସବୁ ମନ୍ଦିରର ଉଚ୍ଚ ସ୍ଥାନ ଥାଏ, ସବୁ ଜାଗାରେ ପକ୍ଷୀମାନେ ବସନ୍ତି, କିନ୍ତୁ ଜଗନ୍ନାଥ ମନ୍ଦିରର ଉପରେ କେବେ ବି କୌଣସି ପକ୍ଷୀ ଉଡ଼ିବାର କି ବସିବାର ଦେଖାଯାଇ ନାହିଁ। ନମ୍ବର 6। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକଥା ଜାଣିକି ଆଶ୍ଚର୍ଯ୍ୟ ଲାଗିବ କି ପ୍ରତିଦିନ ସନ୍ଧ୍ୟାକାଳରେ ମନ୍ଦିରର ଶିଖରରେ ଲାଗିଥିବା ଧ୍ୱଜାକୁ ଓଲଟା ଚଢ଼ିକି ବଦଳାଇବାକୁ ପଡ଼େ। ଆଜ୍ଞା ହଁ, ଠିକ୍ ଶୁଣିଲେ। ପୂଜାରୀଙ୍କୁ ସିଧା ନୁହେଁ, ବରଂ ଓଲଟା ଚଢ଼ି ବଦଳାଇବାକୁ ପଡ଼େ। ନମ୍ବର 7। ଏହି ମନ୍ଦିରର ସାଇଡ୍ରେ ଦୁନିଆର ସବୁଠାରୁ ବଡ଼ ରୋଷେଇଶାଳ ଅଛି। ଏହି ରୋଷେଇଶାଳରେ 500 ରୋଷେଇଆ ଆଉ 300 ସେବାକାରୀ ମିଶି ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରନ୍ତି। ଏହି ରୋଷେଇଶାଳର ମହତ୍ତ୍ୱ ଅଛି କି ଏଠାରେ ଲକ୍ଷ ଲକ୍ଷ ଭକ୍ତ ଆସନ୍ତୁ, କିନ୍ତୁ କେବେ ବି ପ୍ରସାଦ ବଳକା ପଡ଼େନି କି କମ୍ ମଧ୍ୟ ହୁଏ ନାହିଁ। ଯଦି ବି କିଛି ପ୍ରସାଦ ସନ୍ଧ୍ୟା ସୁଦ୍ଧା ବଳିଯାଏ, ତେବେ କିଛି ସମୟ ମଧ୍ୟରେ ଏହା ଶେଷ ମଧ୍ୟ ହୋଇଯାଏ। ପୂର୍ବତନ ସମୟରୁ ଚାଲି ଆସିଛି କି ଜଗନ୍ନାଥଙ୍କ ପ୍ରସାଦ କାଠରେ ହିଁ ତିଆରି ହୁଏ। ଏହି ପ୍ରସାଦ ମାଟି ହାଣ୍ଡିରେ ତିଆରି ହୁଏ ଏବଂ ଏକାବେଳେ ସାତଟି ହାଣ୍ଡି ବସିଥାଏ। ସେଥିରୁ ସବା ଉପରେ ଥିବା ହାଣ୍ଡିରେ ଅନ୍ନ ଜଲ୍ଦି ପ୍ରସ୍ତୁତ ହୁଏ, ଆଉ ସବୁଠାରୁ ତଳେ ଥିବା ହାଣ୍ଡିଟି ସବା ଶେଷରେ ପ୍ରସ୍ତୁତ ହୁଏ। ନମ୍ବର 8। ଜଗନ୍ନାଥ ମନ୍ଦିରକୁ ଚାରିଧାମ ଭିତରେ ଗୋଟିଏ ଧାମ ବୋଲି କୁହାଯାଏ। ମନ୍ଦିରରେ ପ୍ରବେଶ କଲାବେଳେ କୁହାଯାଏ କି ଆପଣଙ୍କ ପାଦ ଯେ ପର୍ଯ୍ୟନ୍ତ ସିଂହଦ୍ୱାର ପର୍ଯ୍ୟନ୍ତ ଯାଏ ନାହିଁ, ସେ ପର୍ଯ୍ୟନ୍ତ ସମୁଦ୍ରର ଧ୍ୱନି ଶୁଭୁଥାଏ। ଯେମିତି ସିଂହଦ୍ୱାର ଭିତରକୁ ପାଦ ରଖିବେ, ସେ ଧ୍ୱନି ଶୁଭିବା ବନ୍ଦ ହୋଇଯାଏ। ନମ୍ବର 9। ଜଗନ୍ନାଥ ମନ୍ଦିର ପୁରୀରେ ତିନୋଟି ମୂର୍ତ୍ତି ବିରାଜମାନ ଅଛନ୍ତି: ଜଗନ୍ନାଥ ଏବଂ ତାଙ୍କ ବଡ଼ ଭାଇ ବଳଭଦ୍ର ଆଉ ତାଙ୍କ ସାନ ଭଉଣୀ ଦେବୀ ସୁଭଦ୍ରା। ଏବଂ ତାଙ୍କ ମୂର୍ତ୍ତିକୁ ପ୍ରତି 12 ବର୍ଷରେ ଥରେ ବଦଳାଯାଏ। ପୁରୁଣା ମୂର୍ତ୍ତିକୁ ବଦଳାଇ ନୂଆ ମୂର୍ତ୍ତି ସ୍ଥାପିତ କରାଯାଏ। ଯେତେବେଳେ ମୂର୍ତ୍ତିକୁ ବଦଳାଯାଏ, ସେତେବେଳେ ପୁରା ସହରର ଲାଇଟ୍ ବନ୍ଦ କରିଦିଆଯାଏ। ମନ୍ଦିର ପାଖାପାଖି ପୁରା ଅନ୍ଧାର କରିଦିଆଯାଏ। ବାହାରେ ସିଆରପିଏଫଙ୍କ ସିକ୍ୟୁରିଟି ଦିଆଯାଏ। ସେହି ସମୟରେ ମନ୍ଦିରରେ କୌଣସି ଭକ୍ତଙ୍କର ଏଣ୍ଟ୍ରି ବନ୍ଦ କରିଦିଆଯାଏ, କେବଳ ସେହି ପଣ୍ଡାମାନଙ୍କୁ ଛାଡ଼ି, ଯିଏକି ମୂର୍ତ୍ତିକୁ ବଦଳାଇ ପୁନଶ୍ଚ ହୃଦୟଟିକୁ ସ୍ଥାପନ କରିବେ। ନମ୍ବର 10। ଏମିତି କୁହାଯାଏ କି ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ଦେହ ତ୍ୟାଗ କଲେ, ସେତେବେଳେ ତାଙ୍କ ଶରୀର ସମ୍ପୂର୍ଣ୍ଣ ଜଳିଗଲା, ଗୋଟିଏ ଜିନିଷକୁ ଛାଡ଼ିକି। ତାହା ହେଲା ତାଙ୍କ ହୃଦୟ। ପ୍ରଭୁ ଜଗନ୍ନାଥଙ୍କର ହୃଦୟ ଆଜି ବି ଜୀବିତ ଅଛି। ଆଶା କରେ ଏଇ ଭିଡ଼ିଓରେ କିଛି ଶିଖିବାକୁ ମିଳିଥିବ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।